ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ଜୁହାର। ମୁଁ ଅଙ୍କିତା, ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣଙ୍କ ସହିତ ସେୟାର କରିବି କିଛି ଅଲଗା ଅଲଗା ଭେରାଇଟିର ଗୋଲାପ ଗଛ ବିଷୟରେ, ଯାହାକି ଦେଖିବାକୁ ବହୁତ ସୁନ୍ଦର ଲାଗୁଛି ଆଉ ତା'ର କଲର୍ ମଧ୍ୟ ବହୁତ ସୁନ୍ଦର ହୋଇଛି। ଏହି ଗୋଲାପ ଗଛକୁ ମୁଁ ଏବେ ମୋ ଗାର୍ଡ଼େନରେ ଲଗେଇଛି। ଆଉ ଦେଖନ୍ତୁ, ତା'ର କେତେ ସୁନ୍ଦର ଭାବରେ ଫ୍ଲାୱାରିଂ ଆସିଛି ଆଉ ତା'ର କଲର୍ ମଧ୍ୟ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଦେଖାଯାଉଛି। ମୁଁ ଯେତେବେଳେ ନର୍ସରୀରୁ ଏହି ଗଛ ଆଣିଥିଲି, ସେତେବେଳେ ଇଏ ବହୁତ ସୁନ୍ଦର ଭାବରେ ଫ୍ଲାୱାରିଂ କରିଥିଲା। ସେଥିପାଇଁ ମୁଁ ଏହି ଗଛକୁ ପସନ୍ଦ କରିକି ମୋ ଗାର୍ଡ଼େନରେ ଆଣିକି ଲଗେଇଛି। ଆଉ ଇଏ ହେଉଛି କିଛି ମାଟି ଆଉ କିଛି ଅଦରକାରୀ ଜିନିଷ, ଯାହାକି ମୋ କିଚେନରୁ ବାହାରିଥିଲା। ଆଉ ଇଏ ହେଉଛି କିଛି ପୂଜା କରିବା ସମୟରେ ଯାହା ବି ଫୁଲ ଲଗେଇଥିଲି ଠାକୁରଙ୍କ ପାଇଁ, ସେହି ଫୁଲକୁ ମୁଁ ଆଣିକି ଏବେ ଗଛ ଲଗେଇବି। ଏବେ ମୁଁ ଗୋଟିଏ ଟପ୍ରେ ଏହି ଗଛ ସବୁକୁ ରଖିଦେଇଥିଲି, କାରଣ ଏହି ଟପ୍ରେ ଟିକେ ପାଣି ଦେଇକି ଗଛକୁ ମୁଁ ରଖିଥିଲି। ସେଥିପାଇଁ ମୁଁ ଏମିତି ରଖିଥିଲି। ଆଉ ଏବେ ମୁଁ ଗୋଟିଏ ଗୋଟିଏ କରି ସବୁ ଗଛକୁ କାଢ଼ି ନେଉଛି। ଆଉ ଏବେ ମୁଁ ଏହି ଗଛକୁ ଯେଉଁ ବି କୁଣ୍ଡ ବା ପଟ୍ରେ ମୁଁ ଆଣିଛି, ସେସବୁ ପଟ୍ରେ ଏହି ଗଛ ସବୁକୁ ମୁଁ ଲଗେଇବି। ଆଉ ଦେଖନ୍ତୁ, ତା'ର କେତେ ସୁନ୍ଦର ଭାବରେ ଫ୍ଲାୱାରିଂ ମଧ୍ୟ ଆସିଛି ଆଉ ବହୁତ ସୁନ୍ଦର ମଧ୍ୟ ଦେଖାଯାଉଛି। ଆଉ ଏବେ ମୁଁ ଏହି ଫୁଲ କୁଣ୍ଡକୁ ପାଞ୍ଚଟା ହୋଲ୍ କରିନେଇଛି ଆଉ ତା'ର ଭଲ ଭାବରେ ହୋଲ୍ ମଧ୍ୟ ହେଇଯାଇଛି। ଏବେ ମୁଁ ଏହି ହୋଲ୍ରେ କିଛି ଅଦରକାରୀ ଜିନିଷ ତଳେ ଦେଇଦେଇଛି ଆଉ ଏବେ ମୁଁ ମାଟି ଦେଇଦେଉଛି, କାରଣ ଆମେ ଯଦି ଅଦରକାରୀ ଜିନିଷକୁ ତଳେ ଦେଇଦେବା ଆଉ ତା'ର ଉପରେ ମାଟି ଦେଇଦେବା, ତାହେଲେ ଆମର ଯାହା ବି ଅଦରକାରୀ ଜିନିଷ ଅଛି, ସେସବୁ ବହୁତ ଇଜିଲି ପଚିଯିବ ଆଉ ଖତ ଆକାରରେ ବ୍ୟବହାର ହୋଇଯିବ। ସେଥିପାଇଁ ମୁଁ ତଳେ ଅଦରକାରୀ ଜିନିଷକୁ ଦେଇଦେଇଛି ଆଉ ଏମିତି ମାଟି ଦେଇଦେଇଛି। ଏବେ ମୁଁ ଏହି ଗଛର ମାଟି ଯାହା ବି ଅଛି ବା ନର୍ସରୀରୁ ଆଣିଥିବା ସମୟରେ ଯେଉଁ ମାଟି ବି ଅଛି, ସେ ମାଟିକୁ ମୁଁ ଏମିତି ଛଡ଼େଇ ଦେଉଛି ଆଉ ଏବେ ମୁଁ ଏହି ଗଛକୁ ଲଗେଇବି। ଆପଣ ଯଦି ଏମିତି ନର୍ସରୀରୁ ଆଣିଥିବା ମାଟିରେ ଗଛ ଲଗେଇଛନ୍ତି, ତାହେଲେ ଆପଣ ଜାଣିଥିବେ ଯେ ଆମେ ଯଦି ନର୍ସରୀରୁ ଆଣିଥିବା ସମୟରେ ଯେଉଁ ମାଟିରେ ଆସିଥାଏ, ସେଇ ମାଟିରେ ଯଦି ଗଛ ଲଗେଇବା, ତାହେଲେ ଆମ ଗଛ ଶୀଘ୍ର ଗ୍ରୋଥ୍ କରିନଥାଏ ବା ଗଛର ଗ୍ରୋଥ୍ ଭଲ ଭାବରେ ହୋଇନଥାଏ। ସେଥିପାଇଁ ମୁଁ ତା'ର ମାଟିକୁ କାଢ଼ି ଦେଇଛି ଆଉ ଘରୋଇ ମାଟି ଯାହା ବି ମୁଁ କିଚେନ୍ ୱେଷ୍ଟ ବା ଯାହା ବି ମାଟି ବ୍ୟବହାର କରିଥାଏ, ସେ ମାଟିକୁ ମୁଁ ନେଇଛି ଆଉ ବହୁତ ସୁନ୍ଦର ଭାବରେ ଗଛକୁ ଲଗାଉଛି। ଇଏ ହେଉଛି ମୋର ପିଙ୍କ କଲର୍ର ରୋଜ୍ ପ୍ଲାଣ୍ଟ, ଯାହାକି ବହୁତ ସୁନ୍ଦର ଦେଖାଯାଉଥିଲା ଆଉ ତା'ର ଫୁଲ ମଧ୍ୟ ବହୁତ ସୁନ୍ଦର ହୋଇଥିଲା। ମୁଁ ଏବେ ତା'ର ଫୁଲକୁ କାଢ଼ି ଦେଇଛି, କାରଣ ତା'ର ଫୁଲ ଶୁଖି ଯାଇଥିଲା ଆଉ ଝଡ଼ି ଯାଇଥିଲା। ସେଥିପାଇଁ ମୁଁ ତା'ର ଫୁଲକୁ କାଢ଼ି ନେଇଛି ଆଉ ଏବେ ମୁଁ ଏହି ଗଛକୁ ଏମିତି ଲଗାଇ ନେଉଛି। ଆପଣ ଯଦି ଚାହିଁବେ, ତାହେଲେ ଆପଣ ଏମିତି ଗଛକୁ ତଳେ ମଧ୍ୟ ଲଗାଇ ପାରିବେ, କିନ୍ତୁ ମୁଁ ମୋ ପାଖରେ ତଳେ ବେଶୀ ଜାଗା ନାହିଁ। ସେଥିପାଇଁ ମୁଁ ଏମିତି ଛୋଟ ଛୋଟ କୁଣ୍ଡରେ ଲଗାଇ ନେଉଛି। ଆଉ ଏହି କୁଣ୍ଡକୁ ମୁଁ ଯେଉଁ ଜାଗାରେ ରଖିଲେ ମଧ୍ୟ ମୋତେ ରଖିବାରେ ବହୁତ ସୁବିଧା ହେବ ବା ବହୁତ ଇଜି ହେବ। ସେଥିପାଇଁ ମୁଁ ଏମିତି ଛୋଟ ଛୋଟ କୁଣ୍ଡରେ ଲଗାଇ ନେଉଛି। ଆପଣ ଯଦି ଚାହିଁବେ, ଆପଣ ଏହି ଗଛ ସବୁକୁ ମାଟି ତଳେ ମଧ୍ୟ ଲଗାଇ ପାରିବେ। ଆଉ ଇଏ ହେଉଛି କିଛି ଅଣ୍ଡା ଚୋପା ଆଉ ସେମିତି କିଛି ଅଦରକାରୀ ଜିନିଷ, ଯାହା ମୁଁ କଲେକ୍ସନ୍ କରି ନେଇଥିଲି, ସେସବୁକୁ ମୁଁ ଏମିତି ଦେଇଦେଉଛି। ଆଉ ଏବେ ମୁଁ ଆଉ ଗୋଟେ କଲର୍ ବା ଆଉ ଗୋଟେ ଭେରାଇଟିର ଗଛ ଏହି କୁଣ୍ଡରେ ଲଗାଇବି। ଆପଣ ସବୁବେଳେ ଏମିତି କିଚେନ୍ରୁ ଯାହା ବି ବାହାରୁଛି, ସେସବୁକୁ ରଖିଥାନ୍ତୁ ବା କଲେକ୍ସନ୍ କରିନିଅନ୍ତୁ ଆଉ ଆପଣଙ୍କ ଗଛରେ ବ୍ୟବହାର କରିଥାନ୍ତୁ। ଏହି କିଚେନ୍ ୱେଷ୍ଟ ବା ଗାର୍ଡ଼େନ୍ ୱେଷ୍ଟରେ ବହୁତ ସାରା ଭିଟାମିନ୍ ଅଛି। ସେଥିପାଇଁ ମୁଁ ଯାହା ବି ଯେତେବେଳେ ଖତ ପ୍ରସ୍ତୁତ କରିଥାଏ, ସେ କିଚେନ୍ ୱେଷ୍ଟ ବା ଗାର୍ଡ଼େନ୍ରେ ଯାହା ବି କିଛି ୱେଷ୍ଟ ଜିନିଷ ବାହାରିଥାଏ ବା ଅଦରକାରୀ ଜିନିଷ ବାହାରିଥାଏ, ସେସବୁକୁ ମୁଁ ସବୁବେଳେ ଖତ ଆକାରରେ ପ୍ରସ୍ତୁତ କରିଥାଏ ବା ବ୍ୟବହାର କରିଥାଏ। ଆପଣ ଯଦି ଗଛ ଲଗାଉଛନ୍ତି ବା ଗଛ ଲଗାଇବାକୁ ଚାହୁଁଛନ୍ତି, ତାହେଲେ ଆପଣ ଇଭିନିଂ ଟାଇମ୍ରେ ହିଁ ଗଛ ଲଗାନ୍ତୁ, କାରଣ ଇଭିନିଂ ଟାଇମ୍ରେ ଗଛ ଲଗାଇଲେ ବହୁତ ସୁନ୍ଦର ଭାବରେ ଗ୍ରୋଥ୍ କରିଥାଏ ଆଉ ଗଛର ବହୁତ ସୁନ୍ଦର ଭାବରେ ତା'ର ଯାହା ବି କିଛି ପତ୍ର ଥାଏ, ସେସବୁକୁ ବହୁତ ଏନର୍ଜି ମିଳିଥାଏ, କାରଣ ସନ୍ଧ୍ୟା ସମୟରେ ଟିକେ ଥଣ୍ଡା ପାଗ ଥାଏ। ଆଉ ସନ୍ଧ୍ୟା ସମୟରେ ଆମେ ଯଦି ଗଛ ଲଗାଇବା, ତାହେଲେ ଆମ ଗଛକୁ ବେଶୀ ଗରମ ବା ଖରା ବି ପଡ଼ିନଥାଏ ବା ସୂର୍ଯ୍ୟ କିରଣ ବି ପଡ଼ିନଥାଏ। ସେଥିପାଇଁ ଆମେ ଇଭିନିଂ ଟାଇମ୍ରେ ଯଦି ଲଗାଇବା ଗଛ, ତାହେଲେ ଆମର ଗଛ ବହୁତ ସୁନ୍ଦର ଭାବରେ ଗ୍ରୋଥ୍ କରିବ। ଆପଣ ଯଦି ଆପଣଙ୍କ ଘରେ ଗ୍ରାଫ୍ଟେଡ଼ ଗୋଲାପ ଗଛ ଲଗାଇଛନ୍ତି, ତାହେଲେ ଆପଣ ଗୋଟିଏ ଜିନିଷ ପ୍ରତି ଧ୍ୟାନ ରଖନ୍ତୁ। ଆପଣଙ୍କ ଗ୍ରାଫ୍ଟେଡ଼ ଗୋଲାପ ଗଛ ତଳୁ ଯଦି କିଛି ଜଙ୍ଗଲୀ ଗଛ ଆସୁଛି, ତାହେଲେ ଆପଣ ସେହି ଜଙ୍ଗଲୀ ଗଛକୁ କାଟି ନିଅନ୍ତୁ, କାରଣ ଆପଣଙ୍କ ଗ୍ରାଫ୍ଟେଡ଼ ଗଛ ତଳୁ ଯଦି ଜଙ୍ଗଲୀ ଗଛ ଆସିବ ଆଉ ସେ ଯଦି ଭଲ ଭାବରେ ଗ୍ରୋଥ୍ କରିବ, ତାହେଲେ ଆପଣଙ୍କ ଗ୍ରାଫ୍ଟେଡ଼ ଗୋଲାପ ଗଛ ମରିଯିବାର ବେଶୀ ଚାନ୍ସ ଥାଏ। ଆଉ ଇଏ ମୋର ଆଉ ଗୋଟେ ଭେରାଇଟିର ଗୋଲାପ ଗଛ, ଯାହାକି ମୁଁ ଏବେ ଏହି ଗଛକୁ ମଧ୍ୟ ସେମିତି କାଢ଼ି ନେଉଛି। ଆଉ ଦେଖନ୍ତୁ, ଏହି ଗୋଲାପ ଗଛ ତଳୁ ଏମିତି ମାଟି ବାହାରିଛି, ଯାହାକି ଆମେ ଯଦି ଏହି ମାଟିରେ ଗଛ ଲଗାଇବା, ତାହେଲେ ଆମ ଗଛ ମରିଯିବାର ଚାନ୍ସ ଅଛି, କାରଣ ଏହି ମାଟି ହେଉଛି ବେଶୀ ଟାଇଟ୍ ମାଟି ଆଉ ହାର୍ଡ଼ ମାଟି, ଯାହାକି ଆମ ଗଛ ଲଗାଇଲେ ଆମ ଗଛ ମରିଯାଇଥିବାର ବେଶୀ ଚାନ୍ସ ଅଛି। ଆପଣ ସବୁବେଳେ ସଫ୍ଟ ମାଟି ବା ହାଲକା ମାଟିରେ ଗଛ ଲଗାନ୍ତୁ, କାରଣ ଗଛ ସବୁ ସଫ୍ଟ ମାଟିରେ ବା ହାଲକା ମାଟିରେ ଶୀଘ୍ର ଗ୍ରୋଥ୍ କରିଥାଏ ଆଉ ତା'ର ଫୁଲ ମଧ୍ୟ ବହୁତ ସୁନ୍ଦର ଭାବରେ ଆସିଥାଏ। ଆଉ ଯଦି ଆପଣଙ୍କ ପାଖରେ ହାଲକା ମାଟି ନାହିଁ ବା ସଫ୍ଟ ମାଟି ନାହିଁ, ତାହେଲେ ଆପଣ ଏମିତି ଗଛ ଲଗାଇଛନ୍ତି, ତାହେଲେ ଆପଣଙ୍କ ଗଛକୁ ମଝିରେ ମଝିରେ ବା 15 ଦିନକୁ ଥରେ ବା ମାସକୁ ଥରେ ତା'ର ମାଟିକୁ ଟିକେ ଟିକେ ହାଲକା ହାଲକା କରିଦିଅନ୍ତୁ ବା ଟିକେ ଟିକେ ତା'ର କୁଡ଼ାଇ କରିଦିଅନ୍ତୁ ବା ଟିକେ ଟିକେ ତା'ର ଯାହା ବି ମାଟି ଅଛି, ସେସବୁକୁ ହାଲକା ହାଲକା ସଫ୍ଟ କରିନିଅନ୍ତୁ। ଆଉ ସେଇ ଗଛରେ ମଝି ମଝିରେ ହୋମ୍ ମେଡ଼୍ କମ୍ପୋଷ୍ଟ ବା ଯାହା ବି କିଛି କମ୍ପୋଷ୍ଟ ଯଦି ଆପଣ ଆପଣଙ୍କ ଘରେ ତିଆରି କରିଛନ୍ତି, ତାହେଲେ ସେଇ କମ୍ପୋଷ୍ଟକୁ ଦେଇଦିଅନ୍ତୁ। ଆଉ ଯଦି ଆପଣ ଆପଣଙ୍କ ଘରେ କମ୍ପୋଷ୍ଟ ତିଆରି କରିନାହାନ୍ତି, ତାହେଲେ ଆପଣ ପ୍ଲିଜ୍ ଘରୋଇ କମ୍ପୋଷ୍ଟ ବ୍ୟବହାର କରନ୍ତୁ ଆଉ ଘରେ କମ୍ପୋଷ୍ଟ ତିଆରି କରିବା ଶିଖନ୍ତୁ ବା ତିଆରି କରିବାକୁ ଚେଷ୍ଟା କରନ୍ତୁ। ମୁଁ ତ ସବୁବେଳେ ଯେତେବେଳେ ବି ମୋତେ ଟାଇମ୍ ମିଳିଥାଏ, ସେହି ସମୟରେ ମୋ ଗାର୍ଡ଼େନର ଯାହା ବି କିଛି କାମ ଥାଏ ବା ଯଦି ମୋର ଗାର୍ଡ଼େନକୁ ଭଲ ଭାବରେ ରଖିବାର ଅଛି, ତାହେଲେ ମୁଁ ଯାଇକି ସଫାସୁତୁରା ରଖେ, କାରଣ ମୋତେ ଗଛଲତାର ଧ୍ୟାନ ରଖିବାକୁ ବହୁତ ଭଲ ଲାଗିଥାଏ। ଆଉ ଆପଣଙ୍କୁ ଯଦି ଆପଣଙ୍କ ଘରେ ଛୋଟ ଗାର୍ଡ଼େନ ଅଛି ବା ବଡ଼ ଗାର୍ଡ଼େନ ଅଛି, ତାହେଲେ ଆପଣ ବି ମଝିରେ ମଝିରେ ଯାଇକି ଆପଣଙ୍କ ଗାର୍ଡ଼େନକୁ ବୁଲି ଆସନ୍ତୁ ଆଉ ତା'ର ଭଲ ଭାବରେ ଯତ୍ନ ନିଅନ୍ତୁ। ଇଏ ଗୋଲାପ ଗଛ ମୋର ଆଉ ଗୋଟେ ଭେରାଇଟିର, ଯାହାକି ମୁଁ ଏବେ ଲଗେଇବି। ଆଉ ଦେଖନ୍ତୁ, ଏହି ଗଛର ମାଟିକୁ ମୁଁ ଏବେ କାଢ଼ି ନେଉଛି ଆଉ କାଢ଼ିବା ସମୟରେ ଦେଖିଲି ଏହି ଗଛ ତା'ର ଡାଳରୁ ହିଁ ପ୍ରସ୍ତୁତ ହୋଇଛି ବା ଯେଉଁ ଗଛରେ ଭଲ ଭାବରେ ଫ୍ଲାୱାରିଂ ଆସିଥିଲା, ସେହି ଗଛର ଡାଳକୁ ନେଇକି ଏହି ଗଛ ତିଆରି କରିଛନ୍ତି। ଏହି ଗଛ ଗ୍ରାଫ୍ଟେଡ଼ ନୁହଁ, ଏ ତା'ର ଡାଳରୁ ପ୍ରସ୍ତୁତ ହୋଇଛି। ମାନେ ଏଇ ଗଛ ହେଉଛି ଦେଶୀ ଭେରାଇଟିର, ଯାହାକି ବହୁତ ସୁନ୍ଦର ଫ୍ଲାୱାରିଂ କରିବ ଆଉ ତା'ର ଛୋଟ ଭେରାଇଟିର ଗୋଲାପ ଗଛ ଆସିଛି। ସବୁବେଳେ ଧ୍ୟାନ ରଖନ୍ତୁ, ସବୁବେଳେ ଆପଣ ଦେଶୀ ଭେରାଇଟିର ଗଛ ଲଗାଇବାକୁ ଚେଷ୍ଟା କରନ୍ତୁ, କାରଣ ଆପଣ ଯଦି ଆପଣଙ୍କ ଘରେ ଦେଶୀ ଭେରାଇଟିର ଗୋଲାପ ଗଛ ଲଗାଉଛନ୍ତି ବା ଦେଶୀ ଗୋଲାପ ଗଛ ଲଗାଇଛନ୍ତି, ତାହେଲେ ଆପଣଙ୍କ ଗଛ ବେଶୀ ଦିନ ଆପଣଙ୍କ ଗାର୍ଡ଼େନରେ ରହିବ ଆଉ ଗଛ ମଧ୍ୟ ଭଲ ଭାବରେ ଗ୍ରୋଥ୍ କରିବ। ଆଉ ଗ୍ରାଫ୍ଟେଡ଼ ଗୋଲାପ ଗଛ ବା ଯାହା ବି ଆଉ ଗଛ ଲଗାଇବା, ତାହେଲେ ସେ ଗଛ ମରିଯିବାର ବେଶୀ ଚାନ୍ସ ଥାଏ ଆଉ ସେଇ ଗଛକୁ ଆମେ ଯତ୍ନ ନେଇନଥିଲେ ସେ ଗଛ ଏମିତି ମରି ବି ଯାଇଥାଏ। ଆଉ ଦେଶୀ ଭେରାଇଟିର ଗଛ ଯଦି ଆପଣ ଆପଣଙ୍କ ଗାର୍ଡ଼େନରେ ଲଗାଇଛନ୍ତି, ତାହେଲେ ଆପଣ ଯଦି ତାକୁ ଯତ୍ନ ନେବେନି ବା ତା'ର କେୟାର ଯଦି ଆପଣ କରିବେନି, ତାହେଲେ ମଧ୍ୟ ଆପଣଙ୍କ ଦେଶୀ ଭେରାଇଟିର ଗୋଲାପ ଗଛରେ ବହୁତ ସୁନ୍ଦର ଭାବରେ ଫୁଲ ଆସିବ ଆଉ ତା'ର ଗଛ ମଧ୍ୟ ବହୁତ ସୁନ୍ଦର ଭାବରେ ଗ୍ରୋଥ୍ କରିବ। ସେଥିପାଇଁ ଆପଣମାନେ ସବୁବେଳେ ଧ୍ୟାନ ରଖନ୍ତୁ ଦେଶୀ ଭେରାଇଟିର ଗଛ ଲଗାଇବା ପାଇଁ ବା ସୁନ୍ଦର ସୁନ୍ଦର ଦେଶୀ ଭେରାଇଟିର ଅଲଗା ଅଲଗା ପ୍ରକାର ଗଛ ଲଗାଇବା ପାଇଁ। ଦେଶୀ ଭେରାଇଟିର ଗୋଲାପ ଗଛକୁ ଆମେ ସବୁବେଳେ ତଳେ, ମାଟି ତଳେ ଲଗାଇବା ଉଚିତ, କାରଣ ମାଟି ତଳେ ଯଦି ଆମେ ଦେଶୀ ଭେରାଇଟିର ଗୋଲାପ ଗଛକୁ ଲଗାଇବା, ତାହେଲେ ତା'ର ଗ୍ରୋଥ୍ ଭଲ ଭାବରେ କରିଥାଏ। ଆମେ ତାକୁ କୁଣ୍ଡରେ ଯଦି ଲଗାଇବା, ତାହେଲେ ଆମର ଦେଶୀ ଭେରାଇଟିର ଗଛର ଗ୍ରୋଥ୍ ଭଲ ଭାବରେ ହୋଇନଥାଏ। କିନ୍ତୁ ମୋ ପାଖରେ ଏତେ ଜାଗା ନାହିଁ, ସେଥିପାଇଁ ମୁଁ ଏହି ଦେଶୀ ଭେରାଇଟିର ଗଛକୁ କୁଣ୍ଡରେ ଲଗାଇ ନେଉଛି। ଆଉ ଯେତେବେଳେ ମୁଁ ଏହି କୁଣ୍ଡରେ ଲଗାଉଛି ଆଉ ତା'ର ଭଲ ଭାବରେ କେୟାର ନେବି, ସେତେବେଳେ ମୋର ଏହି ଦେଶୀ ଭେରାଇଟିର ଗଛ ବି ବହୁତ ସୁନ୍ଦର ଭାବରେ ଫ୍ଲାୱାରିଂ କରିବ। ଆଉ ଦେଶୀ ଭେରାଇଟିର ଗୋଲାପ ଗଛକୁ ଆମେ ମଝିରେ ମଝିରେ ପ୍ରୁନିଂ କରିନେବା ଉଚିତ, କାରଣ ଆମେ ଯଦି ଦେଶୀ ଭେରାଇଟିର ଗୋଲାପ ଗଛକୁ ମଝିରେ ମଝିରେ ସଫ୍ଟ ପ୍ରୁନିଂ କରିନେବା, ତାହେଲେ ଆମର ଦେଶୀ ଭେରାଇଟିର ଗୋଲାପ ଗଛ ବହୁତ ସୁନ୍ଦର ଭାବରେ ଫ୍ଲାୱାରିଂ କରିଥାଏ ଆଉ ବହୁତ ସୁନ୍ଦର ଭାବରେ ତା'ର ଗ୍ରୋଥ୍ ମଧ୍ୟ ହୋଇଥାଏ। ଆଉ ଏବେ ମୋର ସବୁ ଗଛ ରେଡ଼ି ହେଇଯାଇଛି। ସବୁ ଗଛକୁ ମୁଁ ମାଟିରେ ଲଗାଇ ନେଇଛି ଆଉ ସୁନ୍ଦର ସୁନ୍ଦର ଦେଖା ମଧ୍ୟ ଯାଉଛି। ମୁଁ ଯେତେବେଳେ ଏହି ଗଛ ସବୁକୁ ଏମିତି କୁଣ୍ଡରେ ଲଗାଇଲି, ସେତେବେଳେ ମୋତେ ଲାଗୁଥିଲା ମୁଁ ମୋର ସୁନ୍ଦର ସୁନ୍ଦର ଗଛର କେମିତି କ'ଣ ଯତ୍ନ ନେବି ଆଉ ତା'ର କେମିତି କ'ଣ ଲଗାଇବି। କିନ୍ତୁ ଏବେ ଯେତେବେଳେ ମୁଁ ଲଗାଇ ସାରିଛି ଆଉ ଏହି ଗଛ ସବୁକୁ ମୁଁ ଯେତେବେଳେ ଦେଖୁଛି, ମୋତେ ବହୁତ ଖୁସି ଲାଗୁଛି, କାରଣ ଦେଖିବାକୁ ବହୁତ ସୁନ୍ଦର ଲାଗୁଛି। ଆଉ ଏବେ ମୁଁ ଏହି ଗଛର ଯାହା ବି କିଛି ଅଦରକାରୀ ପତ୍ର ଥିଲା ଆଉ ଟିକେ ଟିକେ ତା'ର ଗଛ ଶୁଖି ଯାଇଥିଲା, ସେଥିପାଇଁ ମୁଁ ସେଇ ଗଛକୁ କାଟି ନେଇଛି। ଆଉ ଏବେ ଟିକେ ଟିକେ ହାଲକା ହାଲକା ପାଣି ଦେଇଦେଉଛି। ପାଣି ଦେବା ପାଇଁ ଆପଣଙ୍କ ପାଖରେ ଯଦି ଛୋଟ ମଗ୍ ଅଛି, ତାହେଲେ ପାଣି ଦେବାରେ ବହୁତ ସୁବିଧା ହୋଇଥାଏ, କାରଣ ଆମେ ଗୋଟିଏ ଛୋଟ ଗଛରେ ଗୋଟିଏ ଛୋଟ ମଗ୍ରେ ଗୋଟିଏ ମଗ୍ ପାଣି ଦେବା ଉଚିତ। ଆମେ ଯଦି ଓଭର ପାଣି ଦେବା, ତାହେଲେ ଆମ ମଧ୍ୟ ମରିଯିବାର ବେଶୀ ଚାନ୍ସ ଅଛି। ଭିଡ଼ିଓଟି ଯଦି ଭଲ ଲାଗିଥିଲେ ଗୋଟିଏ ଲାଇକ୍ କରନ୍ତୁ ଆଉ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ଧନ୍ୟବାଦ। ଜୟ ଜଗନ୍ନାଥ।